ଚାଷୀ କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇବେ। ଶିଳ୍ପ ବାଣିଜ୍ୟ ଓ ବ୍ୟବସାୟରେ କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଜର ଯୋଜନା ମୁତାବକ କାମ କରିଲେ ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନଲାଭ ହେବ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ନୂତନ ବନ୍ଧୁଲାଭ ହେବା ସହ ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ଧନ ସମ୍ପଦ ବସ୍ତ୍ର ଆଭୂଷଣ ଆଦି ଲାଭ ହେବ। ଏହି ରାଶିର ବ୍ୟକ୍ତିତ୍ୱ ସାହସୀ ଓ କ୍ରୋଧଯୁକ୍ତ କର୍ତ୍ତବ୍ୟନିଷ୍ଠ ପରୋପକାରୀ ଜିଦ୍ଖର ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭବାର ମଙ୍ଗଳବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ରବିବାର, ଘାତ ମାସ କାର୍ତ୍ତିକ, ଘାତ ଚନ୍ଦ୍ର କନ୍ୟା, ଘାତ ଲଗ୍ନ ମେଷ। ଏହି ରାଶି ପାଇଁ ପ୍ରତିକାର ହେଉଛି ଲାଲ ଚନ୍ଦନ ମସ୍ତକରେ ଲଗାଇବା ଉଚିତ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କର ସାମାଜିକ ପତିଆରା ଅମିଳନ ରହିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ବକେୟା ଅର୍ଥ କିଛି ମିଳିବ। ବାଦବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ଜାଗା, ଜମି, ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେ ସମସ୍ୟା ସମାଧାନ ହୋଇଯିବ। ଏହି ରାଶିର ବ୍ୟକ୍ତିତ୍ୱ ଗୁରୁଭକ୍ତ, କୃତଜ୍ଞ, ଦୟାଳୁ, ବସ୍ତ୍ରଭୂଷଣ ପ୍ରେମୀ ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ମା ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ମାର୍ଗଶିର, ଘାତ ନକ୍ଷତ୍ର ହସ୍ତା, ଘାତ ଚନ୍ଦ୍ର ମେଷ, ଘାତ ଲଗ୍ନ ବୃଷ। ଏହି ରାଶି ପାଇଁ ପ୍ରତିକାର ଦହି ମିଠା ଖାଇ ଘରୁ ବାହାରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ଓ ପରାକ୍ରମ ବଢ଼ିବ। କୃଷିଜାତ ଦ୍ରବ୍ୟ ବାଣିଜ୍ୟର ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ଅଧିକାରୀ କାମରେ ପ୍ରସନ୍ନ ରହିବେ। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନକୁ ନିଜର ଭୂଷଣ ଭାବି କର୍ମ କରିଲେ ଲାଭବାନ ହେବେ। ରାଜନେତାମାନେ ଦୂର ସ୍ଥାନକୁ ଯାତ୍ରା କରିବେ ଓ ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ହେବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଆପଣ ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବାର ଉଦ୍ୟମ କରିପାରନ୍ତି। ଏହି ରାଶିର ବ୍ୟକ୍ତିତ୍ୱ ଚତୁର, ବୁଦ୍ଧିମାନ, ବାକ୍ପଟୁ, ନିର୍ମୋହୀ, କୁଶଳ, ବ୍ୟବସାୟୀ, ଆତ୍ମକେନ୍ଦ୍ରିତ, ନିଷ୍ଠୁର, ମାତୃଭକ୍ତ ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନା, ଶୁଭ ବାର ବୁଧ, ଶୁକ୍ର ଓ ଶନିବାର, ଶୁଭ ଦେବୀ ଭୁବନେଶ୍ୱରୀ, ଶୁଭ ଦେବତା ଗଣେଶ। ଏହି ରାଶି ପାଇଁ ଘାତବାର ସୋମବାର, ଘାତ ମାସ ପୌଷ, ଘାତ ନକ୍ଷତ୍ର ସ୍ୱାତି, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ କର୍କଟ। ଏହି ରାଶି ପାଇଁ ପ୍ରତିକାର କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିତ୍ୱମାନେ କଳା, ସଙ୍ଗୀତ, ସାହିତ୍ୟ ପ୍ରତି ରୁଚି ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଅବହେଳିତ ଲୋକଙ୍କ ସହ ମିଳାମିଶା କରିବା ଫଳରେ ନୂତନ ଦିଗ୍ଦର୍ଶନ ପାଇ ଉଚ୍ଚ ପ୍ରଶଂସିତ ହେବେ। ବାଦବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ଏହି ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନପ୍ରିୟ, ଜଳପ୍ରିୟ, ଭାବୁକ, ଅସୁସ୍ଥ ଶରୀର, କଳ୍ପନାଶୀଳ, ସଚ୍ଚୋ, ଅକ୍ଷମଶୀଳ, କୁଶଳ ପ୍ରବନ୍ଧକ, ନୂତନ ଯୋଜନାରେ ସଫଳତା, ଚତୁର, ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍ କଲର୍, ଶୁଭ ଅଙ୍କ 2, ଶୁଭ ରତ୍ନ ମୁକ୍ତା, ଶୁଭ ବାର ସୋମ, ଶୁକ୍ର, ରବି ଓ ଶନିବାର, ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଏହି ରାଶି ପାଇଁ ଘାତବାର ବୁଧବାର, ଘାତ ମାସ ମାଘ, ଘାତ ନକ୍ଷତ୍ର ଅନୁରାଧା, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା। ପ୍ରତିକାର ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ।
ଏହି ରାଶିର ବ୍ୟକ୍ତିତ୍ୱ ଦ୍ୱାରା ଶାରୀରିକ ସୁସ୍ଥତା ଓ ମାନସିକ ସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଗୃହରେ ଭାତୃବିବାଦ, ପଡ଼ୋଶୀ କଳହ, ଜମି ପାଇଁ ମାଲି ମକଦ୍ଦମାର ସମାଧାନ ହେବା ଦ୍ୱାରା ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ ଆଦାୟ ହୋଇଯିବ, ଫଳରେ ଆଶା ମୁତାବକ ଲାଭ ମଧ୍ୟ ପାଇବେ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, କଳ୍ପନାଶୀଳ, ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ କଲର। ଶୁଭ ଅଙ୍କ 1 ଶୁଭରତ୍ନ ମାଣିକ୍ୟ। ଶୁଭ ବାର ସୋମ, ବୁଧ, ରବି ଓ ଗୁରୁବାର। ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରାମ ଏବଂ ସୂର୍ଯ୍ୟ। ଏହି ରାଶି ପାଇଁ ଘାତ ବାର ଶନିବାର, ଘାତ ମାସ ଫାଲ୍ଗୁନ, ଘାତ ନକ୍ଷତ୍ର ମୂଳା, ଘାତ ଚନ୍ଦ୍ର ମକର, ଘାତ ଲଗ୍ନ ମକର। ପ୍ରତିକାର, ବେଲ କାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସରକାରୀ କର୍ମଚାରୀମାନେ ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତରେ ପଡ଼ିଲେ ମଧ୍ୟ ନିଜର ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ହେବ। ଶରୀର ସୁସ୍ଥ ରହିବ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ବ୍ୟବସାୟରେ ଉଦ୍ଧାର ଦେଇ ଫେରିପାଇବା ସହଜ ହେବ। ଦାମ୍ପତ୍ୟ ସ୍ତରରେ ସ୍ୱାର୍ଥ ପ୍ରବୃତ୍ତିର ଅଧୀନ ହୋଇ ମଧୁର ସ୍ୱାଦ ଅନୁଭବ କରିବେ। ପରୀକ୍ଷାରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ଏହି ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନ ପ୍ରିୟ, ସଚ୍ଚୋଟ, କ୍ଷମାଶୀଳ, ଚତୁର, ବୁଦ୍ଧିମାନ, କୁଶଳ ବ୍ୟବସାୟୀ, ତେଜସ୍ୱୀ, ସ୍ତ୍ରୀ ଭକ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ। ଶୁଭ ଅଙ୍କ 5, ଶୁଭରତ୍ନ ପାନା। ଶୁଭବାର ବୁଧ ଓ ରବିବାର। ଶୁଭ ଦେବୀ ବିମଳା, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତ ବାର ଶନିବାର, ଘାତ ମାସ ଚୈତ୍ର, ଘାତ ନକ୍ଷତ୍ର ଶ୍ରବଣା, ଘାତ ଚନ୍ଦ୍ର ମିଥୁନ, ଘାତ ଲଗ୍ନ ମୀନ। ପ୍ରତିକାର, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅଟୁଟ ରହିବ। ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ସଫଳତା ମିଳିବ। ବନ୍ଧୁ, ମିତ୍ର ଏବଂ ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବାଦ ବିବାଦ ଠାରୁ ଦୂରେଇ ରହିବା ଉଚିତ। ଅନାବଶ୍ୟକ ଖର୍ଚ୍ଚ ଓ ଭ୍ରମଣ ଯୋଗେ ବ୍ୟଥିତ ହେବେ। ନୂତନ କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଆବଶ୍ୟକ। ଏହି ରାଶିର ବ୍ୟକ୍ତିତ୍ୱ ଅନ୍ୱେଷକ, ସମୀକ୍ଷକ, ଆତ୍ମବିଶ୍ୱାସୀ, ଆକର୍ଷଣବାଣୀ, ମାଷ୍ଟର ମାଇଣ୍ଡ ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ହୀରା ଓ ଶ୍ୱେତପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ଶ୍ରୀ ଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତ ବାର ଗୁରୁବାର, ଘାତ ମାସ ବୈଶାଖ, ଘାତ ନକ୍ଷତ୍ର ଶତଭିଷା, ଘାତ ଚନ୍ଦ୍ର ଧନୁ, ଘାତ ଲଗ୍ନ କନ୍ୟା। ପ୍ରତିକାର, ଅସ୍ୱସ୍ଥ ବୃକ୍ଷ ମୂଳେ ହୁଡ଼ପଣା ଢାଳନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିତ୍ୱଙ୍କୁ ଉତ୍ତମ ରୋଜଗାର ମିଳିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ମାଲି ମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲିଯିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଉଚ୍ଚପଦସ୍ଥ ଅଫିସରମାନେ ସନ୍ତୋଷ ହେବେ। ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ସଫଳତା ମିଳିବ। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଓ କଠିନ ପରିଶ୍ରମ ହେତୁ ଶାରୀରିକ ଏବଂ ମାନସିକ କଷ୍ଟ ଭୋଗିବେ। ଏହି ରାଶିର ବ୍ୟକ୍ତିତ୍ୱ ଗଣକ, ସନ୍ଥୁ, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତ ପ୍ରବାଳ, ଶୁଭବାର ରବିବାର ଓ ମଙ୍ଗଳବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତ ବାର ଶୁକ୍ରବାର, ଘାତ ମାସ ଜ୍ୟେଷ୍ଠ, ଘାତ ନକ୍ଷତ୍ର ରେବତୀ, ଘାତ ଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ପ୍ରତିକାର, କୁଆ ପାରାଙ୍କୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସମ୍ପର୍କୀୟ ବ୍ୟକ୍ତିଙ୍କ ସହ ମାନମନାନ୍ତର ମେଣ୍ଟିଯିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ। ଭାଇ, ଭଉଣୀ, ପଡ଼ୋଶୀ ଓ କୁଟୁମ୍ବମାନଙ୍କ ସହିତ
उत्तम संपर्क रहिबा फळरे पारिवारिक जीवन रे सुख शांति मिलिबो। दाम्पत्य सुखरे मधुरता आसी अधिक घनिष्ठता हेबो। अविवाहित युवक युवती माने विवाह करिवार सुजोग पाइबे। बासस्थान बा जानवाहनर नवीकरण इत्यादि नानाविध सुजोग प्राप्ति हेबो। एही राशिर व्यक्तित्व आदर्शवादी उत्साही सरल लालायत तर्कशास्त्री प्रेरणात्मक स्वभावर होइथांति। एही राशि पई शुभ रंग हळदी, शुभ अंक 3, शुभ रत्न पीतपखराज, शुभ बार रवि गुरु मंगलवार, शुभ देवी तारा और तारिणी, शुभ देवता जगन्नाथ। एही राशि पई घातबार शुक्रवार, घात मास आषाढ़, घात नक्षत्र रेवती, घात चंद्र वृष, घात लग्न बिछा। प्रतिकार हळदी चंदन मुंडरे लगांतु। एबे आसंतु जानिबा मकर राशि विषय रे। सांस्कृतिक तथा सामाजिक कार्य रे भाग नै आनंदित हेबे। गृहरे कल्याणकर कर्म संपादन करी प्रशंसित हेबा सह पारिवारिक जीवन आनंदमय हेबो। पट परिवर्तन घटी अशांति ओ विशृंखलारु मुक्त हेबे। अविवाहित युवक युवती माने विवाह करिवार सुजोग पाइबे। वाद विवाद माली मकदमा परीक्षा प्रतियोगिता ओ साक्षात्कार रे विजयी हेबे। प्रेमिक प्रेमिका मानकर प्रेम प्रसंग रे सफलता मिलिबो। एही राशिर व्यक्तित्व प्रशासक कठोर परिश्रमी कृतज्ञ दयालु आलसी दुराग्रही साहस स्वभावर अटंती। एही राशि पई शुभ रंग कला नील ओ आकाशी, शुभ अंक 8, शुभ रत्न नीला, शुभ बार शुक्र ओ शनिवार, शुभ देवी काली, शुभ देवता शनिदेव। एही राशि पई घात बार मंगलवार, घात मास श्रावण, घात नक्षत्र रोहिणी, घात चंद्र सिंह, घात लग्न कुंभ। एही राशि पई प्रतिकार मादक द्रव्य ठारु दूरेई रुहंतु। एबे आसंतु जानिबा कुंभ राशि विषय रे। व्यवसाय रे सफलता अर्जन तथा दूर यात्रा रे सुजोग पाई आयर स्रोत खोली जिवो। परिवार रो सहाय्य रे विशेष उपकृत हेबा सह आर्थिक सहायता पाई प्रिय बंधु को सहाय्य करिवे। प्रेमिक प्रेमिका मानंकर प्रेम प्रसंग रे सफलता मिलिवो। राजनीतिक क्षेत्र रे आपण लोकंक सहयोग वृद्धि पाइबो ओ निसंगता बोधर पीड़ा मध्य दूरेई जिवो। बंधु मित्रंक आगमन हेबो। एही राशिर व्यक्तित्व माने अवधूत योगी साधक तपस्वी सत्यखोजी अन्वेषक जशस्वी स्वभावर अटंती। एही राशि पई शुभ रंग कला नील ओ आकाशी, शुभ अंक 8, शुभ रत्न नीला, शुभ बार शुक्र ओ शनिवार, शुभ देवी मंगलामा, शुभ देवता शनिदेव। एही राशि पई घात बार गुरुवार, घात मास भाद्रव, घात नक्षत्र आद्रा, घात चंद्र धनु, घात लग्न मिथुन। प्रतिकार असहायंकु साहाय्य करंतु। एबे आसंतु जानिबा मीन राशि विषय। सरकारी क्षेत्र रे शत्रु माने मित्रवत कार्य करिवे। आशा करूथिबा कामटी बंधुंक द्वारा सहज सुविधा रे होइजिवो। दूरेइ जाइथिबा बंधु अति आपणार हेबे। अविवाहित युवक युवती माने विवाह करिवार सुजोग पाइबे। अध्ययन अध्यापना तथा सामाजिक क्षेत्र रे प्रशंसित हेबे। कला संगीत परीक्षा प्रतियोगिता रे सुनाम अर्जन करिवे। मन ओ शरीर भल मध्य रहिबो। एही राशिर व्यक्तित्व गुणग्राही अध्ययन प्रिय नीति नियम रे चलणी गणक संथ समीक्षक साहसी क्रोधचित युक्त कर्तव्यनिष्ठ स्वभावर अटंती। एही राशि पई शुभ रंग हळदी, शुभ अंक 3, शुभ रत्न पीतपखराज, शुभ बार रवि गुरु ओ मंगलवार, शुभ देवी तारा ओ तारिणी, शुभ देवता जगन्नाथ। एही राशि पई घात बार शुक्रवार, घात मास आश्विन, घात नक्षत्र अश्लेषा, घात चंद्र कुंभ, घात लग्न सिंह। प्रतिकार हळदी रंगर वस्त्र परिधान करंतु। आमे प्रत्येक दिन एभली राशिफल आपणक पाखरे उपस्थापना करूछु। जदि आम प्रोग्राम आपणक भल लागुछि तबे कमेंट माध्यम रे निश्चय मतामत रखंतु। लाइक शेयर मध्य करंतु। नमस्कार।